ঠকি এতে স্ত্রী পড়িয়ার অচ্ছন দেখুছু সতী সতী রাহি তু কহিବାକୁ ଚାହୁଁଛୁ ତୋ ପାଇଁ ମୁଁ ବଞ୍ଚିଛି ଖାଇବାକୁ ପାଉନଥିଲ ଚୁଡ଼ା ଖାଇ ବଞ୍ଚୁଥିଲ ଚିରା ସାପ ସିଲେଇ କରି ମୋତେ ବାହା ହବାକୁ ଯାଇଥିଲ ମୁଁ ଆସିଲା ପରେ ତା ସ୍ୱାମୀ କରୁ ଇଟା ଭାଟି ମାଲିକ ହେଲ 50 ଟଙ୍କାରେ ଗୁଣ୍ଡା ପାଟେ କରୁଥିଲ ଏବେ ମିଲିଆନ କରୁଛ ପଳା ସେ ତୋ ସ୍ୱାମୀ ପାଖକୁ ପଳା ଚାଲ ଭାଉଜ ଚାଲ ଗୁରୁମା ଠିକ କହିଛନ୍ତି ଯାହା ତମ ଭାଗ୍ୟରେ ଥିବ ସେଇଆ ହବ ଚାଲ ଭାଉଜ ଚାଲ ଏ ମଣିଷଟାର କଥା ଜମା ଶୁଣନି ଚାଲ ଭାଉଜ କଣ କହିଲୁ ମୋ ମଣିଷ ମୋ ମଣିଷ ଯିଏ ନିଜ ପୁଅର ନୁହେଁ ଯିଏ ବାପ ନୁହେଁ ରାକ୍ଷସ ଯିଏ ନିଜ ପୁଅ ବଞ୍ଚି ଥାଉ ଥାଉ ନିଜ ବୋହୂକୁ ବିଧବା ହେବାକୁ କହେ ସେଇଟା ମଣିଷ ନୁହେଁ ଗୋଟାଏ ଜଙ୍ଗଲି ବାଲୁ ଖାଇବାକୁ ପାଉନଥିଲ ମନ୍ଦିର ଆଗରେ ଯଥା ପୋଲିସ କରୁଥିଲୁ ମୁଁ ତୋତେ ଗାଁରେ ଘେରି ଇଟା ହାଟରେ ଚାକିରି ଦେଲି ସେଟା ମୋ ଉପରେ ମୋର ଭୁଲ ହେଇଥିଲା ସେଦିନ ତମ କଥା ମାନି ତମ ପାଖରେ ଚାକିରି କରିବା ଭାବିଥିଲି ସବୁ କଳାକାର ଗୁଡାକ ହୃଦୟବାନ ସେମାନଙ୍କର ମଣିଷ ଭଳିଆ ଅଛି ହେଲେ ଆଜି ପ୍ରମାଣ ପାଇଗଲି କିଛି କଳାକାର ମଞ୍ଚରେ ଯେମିତି ଅଭିନୟ କରନ୍ତି ମଞ୍ଚ ତଳେ ତାଠୁ ବେଶୀ ଭଲ ଅଭିନୟ କରନ୍ତି ମଞ୍ଚରେ ସେମାନେ ଯେତିକି ସୁନ୍ଦର ମଞ୍ଚ ତଳେ ତାଠୁ ବେଶୀ କଦାକାର ସେମିତି ହେଇନଥିଲେ ବୋହୁଟା ତା ସ୍ୱାମୀ ପାଇଁ ବିକଳ ହଉଛି ଅଥଚ ତମେ ଆପଣଙ୍କ ହାତ ଯୋଡୁଛେ ଆପଣଙ୍କ ଗୋଡ ତଳେ ପଡୁଛେ ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ ନନା ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ ଆରେ ମୋ କଥା ମାନି ବିଧବା ହେଇଯା ଚିନ୍ତାପତ୍ର ଚିତ୍ତର ମାଲକିରେ ହାତରୁ ଶଙ୍ଖା ଓହ୍ଲେଇ ଦେବେ କର ମଙ୍ଗଳ ସୂତ୍ର ଆପଣ ବୁଝୁନାହାନ୍ତି କାହିଁକି ସମସ୍ତଙ୍କୁ ବିନା ମୁଁ ବଞ୍ଚେଇ ପାରିବିନି ନନା ବଞ୍ଚେଇ ପାରିବିନି ପଥର କାହାରି କଥା ବୁଝି ପାରେନି ଲୋ ସିତୁ ବରଂ ତୁ ଗୋଟେ କାମ କର ତୁ ତ ବାବା ପାଖକୁ ଚାଲି ଯା ନହେଲେ ତୋର ବଡ ବଡ ସାଙ୍ଗସାଥି ମାନେ ଥିବେ ସେଇମାନଙ୍କୁ ଟଙ୍କା ଆଣି ତୋ ସ୍ୱାମୀ ତ ଭଲ ସମସ୍ତେ ମୋ ଉପରେ ଦେଲେ ତାଟେ ବି ମୋ ଉପରେ ଦେଲେ ମୁଁ କିନ୍ତୁ ମୋ ଫେରେଇବିନି ଯଦି ତୁ ମୋ କଥାରେ ବିଧବା ହେଇଯିବି ଏଇଟା ଚାହୁଁଛନ୍ତି ନା ଆପଣ ମୋ କଥାରୁ ସିନ୍ଦୁର ପୋଛେଇ ଦେବି ହାତରୁ ଶଙ୍ଖା ଭାଙ୍ଗି ଦେବି ବେକରୁ ମଙ୍ଗଳସୂତ୍ର ଓହ୍ଲେଇ ଦେଇ ଆପଣଙ୍କ ପୁଅ ଜୀବନରୁ ଦୂରେଇ ଯିବି ଏଇଟା ଚାହୁଁଛନ୍ତି ନା ଆପଣ ମୁଁ ସତ କହୁଛି ନନା ମୁଁ ଯଦି ଆପଣଙ୍କ ପୁଅ ଜୀବନରୁ ଦୂରେଇ ଯାଏ ନା ସିଏ ବଞ୍ଚେଇବେ ନା ମୁଁ ବଞ୍ଚେଇବି ମୁଁ ଯଦି ମୋ ସ୍ୱାମୀକୁ ମନ